ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣାଟିଏ କରାଯାଇଛି, ଯେଉଁଟାକି ବିଗ୍ ଆନାଉନ୍ସମେଣ୍ଟ ରହୁଛି ଆପଣମାନଙ୍କର। ସେଟା ରାଜ୍ୟ ସରକାରଙ୍କର ବଡ଼ ଘୋଷଣା ଏହାକି ମାନେ ପଶୁମାନଙ୍କ ପାଇଁ ଆପଣମାନଙ୍କର ଯେଉଁଟାକି ଘୋଷଣାଟି କରାଯାଇଛି, କ'ଣ ପଦକ୍ଷେପ ନିଆଯାଇଛି, ସବୁ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କ ଘରେ ଯଦି ଗାଈ ରଖିଛନ୍ତି, ଛେଳି ରଖିଛନ୍ତି ୟା ମେଣ୍ଢା ରଖିଛନ୍ତି, ଯେକୌଣସି ବି ଆପଣମାନେ ପାଳିତ ପଶୁ ରଖିଛନ୍ତି ଆପଣଙ୍କ ଘରେ, ଭିଡ଼ିଓଟି ଆପଣମାନଙ୍କ ପାଇଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଏହାର ଫାଇଦା ପାଇପାରିବେ। ସରକାର କ'ଣ ଆପଣମାନଙ୍କ ପାଇଁ ଫାଇଦା ଦେଇଛନ୍ତି, ସବୁ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେଉଁଟାକି ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି, ପଶୁପାଳନ କ୍ଷେତ୍ରରେ ସ୍ଥାୟୀ ବିକାଶକୁ ଯେଉଁଟାକି ପ୍ରସାରିତ କରାଯାଉଛି। ଯେଉଁଟାକି ଓଡ଼ିଶା ସରକାର 1 ମାର୍ଚ୍ଚ ପାଖରୁ, 1 ମାର୍ଚ୍ଚ 2025 ପାଖରୁ ପଶୁପାଳନ ପାଇଁ, ଯେଉଁମାନେ ପଶୁପାଳନ କରୁଛନ୍ତି, ସେମାନଙ୍କ ପାଇଁ ଏଠି ଯେଉଁଟାକି ନିଷ୍ପତ୍ତି ନିଆଯାଇଛି। ମାନେ କ'ଣ ନିଷ୍ପତ୍ତି ନିଆଯାଇଛି? ଯେଉଁଟାକି ଚିକିତ୍ସା କେନ୍ଦ୍ରକୁ ନେଇକି, ମାନେ ଆପଣମାନେ ଘରେ ଗାଈ ରଖନ୍ତୁ, ମେଣ୍ଢା ରଖନ୍ତୁ, ଛେଳି ରଖନ୍ତୁ, ବିଲେଇ, ଯେଉଁ ଆପଣମାନେ ପଶୁ, ପାଳିତ ପଶୁ ଆପଣମାନେ ଘରେ ରଖିଛନ୍ତି, ତା ପାଇଁ ଆପଣମାନେ ଯଦି ତାଙ୍କର କିଛି ଅସୁବିଧା ହେଉଛି, ଆପଣମାନେ ଚିକିତ୍ସା କରିବା ପାଇଁ ଯାଉଛନ୍ତି ତାର ଚିକିତ୍ସା କେନ୍ଦ୍ରକୁ, ସେଠି ଆପଣମାନଙ୍କୁ ଟଙ୍କା ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ସେଠି ଆପଣମାନେ ଚିକିତ୍ସା କରିପାରିବେ। ଯେଉଁଟାକି ଏଠି ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଯେଉଁଟାକି ଏଠି ଆପଣମାନଙ୍କର ରାଜ୍ୟ ସରକାର ଗୌତମ ଚରଣ ମଲ୍ଲିକ ଯେଉଁ ସାର୍ ରହୁଛନ୍ତି, ସେଠି ନିଷ୍ପତ୍ତିଟି ନିଆଯାଇଛି। ଯେଉଁଟାକି ଏଠି ଭିଡ଼ିଓ ମାଧ୍ୟମରେ ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ। ରାଜ୍ୟରେ ଜନସାଧାରଣଙ୍କ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଗାଈ ଏବଂ ବଳଦ, ମଇଁଷି, ଛେଳି, ମେଣ୍ଢା ଆଦି ପ୍ରାଣୀଙ୍କ ଚିକିତ୍ସା, ମାନେ ଆପଣମାନଙ୍କର ଟୀକାକରଣ ଉପରୁ ଯେଉଁଟାକି ଫ୍ରି ଛାଡ଼ କରାଯାଉଛି। ମାନେ ଫ୍ରିରେ ଟୀକାକରଣ ସବୁ ଛାଡ଼ ଦିଆଯିବ। ମାର୍ଚ୍ଚ 1ରୁ ଏହି ନିଷ୍କଳ୍ପ ଆପଣମାନଙ୍କର ଚିକିତ୍ସା ସୁବିଧା ପାଇପାରିବେ ରାଜ୍ୟବାସୀମାନେ। ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଗୌତମ ଚନ୍ଦ୍ର ମଲ୍ଲିକ ଆପଣମାନଙ୍କ କହିଛନ୍ତି, ତାଙ୍କ ଟେଲିଗ୍ରାମ ଚ୍ୟାନେଲରେ ବି ପକେଇଛନ୍ତି। ଆପଣମାନେ ଏଠି ଶୋ କରିପାରୁଥିବେ, ଯେଉଁଟାକି ଆପଣମାନଙ୍କର ରହୁଛି। ମାନେ ରାଜ୍ୟ ସରକାର ଯେଉଁ ଏଇ ନିଷ୍ପତ୍ତିଟି ନେଇଛନ୍ତି, ସେଠି ଆମ ଓଡ଼ିଶା ସରକାର ବି ଏହାର ନିଷ୍ପତ୍ତି ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଗାଈ ରଖନ୍ତୁ, ଛେଳି ରଖନ୍ତୁ, ମେଣ୍ଢା ରଖନ୍ତୁ, ମଇଁଷି ରଖନ୍ତୁ, ସେଠି ଆପଣମାନେ ୟାର ସୁବିଧା ପାଇପାରିବେ। 1 ମାର୍ଚ୍ଚଠୁ ଆପଣମାନେ ସେଠି ୟାର ସୁବିଧା ପାଇପାରିବେ। ଟୀକାକରଣ ଯେତେ ସବୁ ଆପଣମାନଙ୍କର ଗାଈର ଚିକିତ୍ସା ହେବ, ସେଠି ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ପାଇପାରିବେ।